ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନିଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଦେଖନ୍ତୁ, ଟ୍ରିଜିଓ ହାଇଦ୍ରାବାଦ ତରଫରୁ ଆପଣଙ୍କର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ, କମ୍ପାନୀର ନାଁ ହେଲା ଟ୍ରିଜିଓ ତରଫରୁ ଆପଣଙ୍କର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ, ତାର ଏସବୁ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ଯଦି ଆପଣ ବିଟେକ୍ କିମ୍ବା ଡିପ୍ଲୋମା କିମ୍ବା ଯଦି ବିଏସ୍ସି କରିଛନ୍ତି ତ ତାହେଲେ ଆପଣ ଏଇ ଟ୍ରିଜିଓରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ୟାର କଣ୍ଟାକ୍ଟ ନମ୍ବର ଗୋଟେ ଅଛି। ଏଇ ଦୁଇଟା ମୋବାଇଲ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। 8658163814 କିମ୍ବା 9078089905 এই ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। କିମ୍ବା ଦେଖନ୍ତୁ, ତାର ଗୋଟେ ଇମେଲ୍ ଆଇଡ଼ି ଅଛି। ସେ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କର ରିଜ୍ୟୁମ୍ ପଠାଇ ପାରିବେ ଯଦି ଆପଣ ବିଟେକ୍ କିମ୍ବା ଡିପ୍ଲୋମା କିମ୍ବା ଯଦି ବିଏସ୍ସି ପାସ୍ କରିଛନ୍ତି। ଦେଖନ୍ତୁ, ତାର ଏଇ ଇମେଲ୍ ଆଇଡ଼ି ଅଛି jobs@trizio.net। ଏଇଠି ଆପଣ ଆପଣଙ୍କର ରିଜ୍ୟୁମ୍କୁ ପଠାଇ ପାରିବେ। ତାପରେ ଦେଖନ୍ତୁ, ଆପଣ ଚାହିଁଲେ ତାର ଇଣ୍ଟରଭ୍ୟୁ ଭେନ୍ୟୁ ମଧ୍ୟ ଅଛି। ସେଇଠିକି ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଏଭ୍ରି ସଣ୍ଡେ ଏବଂ ୱେଡନେସଡେ, ପ୍ରତ୍ୟେକ ରବିବାର ଏବଂ ବୁଧବାର ଦିନ ତାର ଇଣ୍ଟରଭ୍ୟୁ ଅଛି ଅପ୍ ଟୁ 31 ଅକ୍ଟୋବର ପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ସଣ୍ଡେ ଏବଂ ୱେଡନେସଡେରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁର ଟାଇମ୍ ହେଲା 10 AM ରୁ 4 PM। ଦେଖନ୍ତୁ, ତାର ଏଇ ଭୁବନେଶ୍ୱରର ଆଡ୍ରେସ୍ ଅଛି। ଏଇ ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। 1/43 ବାରଭୁଜା ମାର୍କେଟ କମ୍ପ୍ଲେକ୍ସ, ଖଣ୍ଡଗିରି, ଭୁବନେଶ୍ୱର। এই ଭୁବନେଶ୍ୱରର ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, ଏଭ୍ରି ସଣ୍ଡେ ଏବଂ ୱେଡନେସଡେରେ ଯାଇପାରିବେ ଅପ୍ ଟୁ 31 ଅକ୍ଟୋବର। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ଟିପ୍ ୱିଥ୍ ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।